जय जगन्नाथ। आज पुणी निमंत्रण केते ଆଉ ଖାଇବା ପେଟ ତ ଗୋଟିଏ ନା। ହେଲେ ବନ୍ଧୁବାନ୍ଧବ କଣ ଶୁଣୁଛନ୍ତି? ନ ଗଲେ ମନ ଦୁଃଖ, ଆଉ ଗଲେ ଆମ ପେଟର ଦୁଃଖ। ଦେଖନ୍ତୁ ଆଜି ପୁଣି ଚାଲିଛୁ ଆଉ ଗୋଟିଏ ଜାଗାକୁ, ଆଉ ଗୋଟିଏ ଡେଷ୍ଟିନେସନ। ଖାଲି ଖାଇବା ହିଁ ଖାଇବା, ଖାଇବା ଛଡା ଆଉ କିଛି ନାହିଁ। ଆଉ କେତେ ଖାଇବା। ଏଇ ଦେଖନ୍ତୁ ଆମର କାର୍ଯ୍ୟକ୍ରମ, ଖିଆଦିଆ କାର୍ଯ୍ୟକ୍ରମ ସରିଲାଣି। ବର୍ତ୍ତମାନ ଖାଇବା ସାରି ଆମେ ସବୁ ଟିକେ ଧୋଇ ଫୋଇ ଖାଉଛୁ। ଏଇ ଯୋଉ ମାଉସୀ, ଇଏ ଖୁଏ ଖୁଏ ମାନେ କଣ କହିବି, ମନ ପୂରେଇକି ଖାଇବାକୁ ଦିଅନ୍ତି। ତଥାପି ତାଙ୍କୁ ଲାଗେ ଯେମିତି କିଛି କମ ରହିଗଲା, କମିଗଲା, ଆହୁରି କିଛି ଲାଗିଥାନ୍ତା। କେତେ ଆଇଟମ ବନେଇଛନ୍ତି ଦେଖନ୍ତୁ, କେତେ ଆଇଟମ ତାଙ୍କ ଘରେ କରିଛନ୍ତି। ମୋର ତ ଏତେ ଖାଇବା ସହ୍ୟ ହୁଏନି ଆଜ୍ଞା। ମୁଁ ଗୋଟେ ଦିଟା ଆଇଟମରେ ସନ୍ତୁଷ୍ଟ। ମତେ ଏତେ ଆଇଟମ ଦେଖିଲା ବେଳକୁ ମାନେ ଡର ଲାଗିଲାନି, କଣ ଖାଇବି କଣ ନ ଖାଇବି। କିନ୍ତୁ ସେ ଛାଡ଼ିଲେ ତ